दूर से रहा स्पीड आसे जो से उठिया से एमती एत बाट पड़े अपन माने खुशी तो ताहले चैनल टी सब्सक्राइब करंतु। सुंदरबन बहुत बन्या बात्या बहुत अटकी माकोटा माकोटा सिटी काय माकोटा ये सब दबी जाऊ जीव रही तो मात्र आसला बेलू ये कंक्रीट रोड पकई दिए चल चल जीव मोबाइल कवर अच्छी साइक्लोन देखो आसे एबे बारा आसे कुंभरे से करी हबनी हाथ टेकी छिड़ा पता ले चल चल जेटी पहुंच जा कहू तो संतोष अच्छा तो एनाकोंडा सर ऊपर को भी नजर रखु ए भाई हां काई कंकड़ा काई देखा बोली ऊपर आडू के सर नजर पकोथे कोडा कंकड़ा दो देखाला से गात भीतर पसला पसी पर कोड देखा जी एडी बहुत कादो कोला कंकड़ा दे ए ये होला कैट वर्क कर जंदे कौन करिया तो जाओ आगे जाओ जाओ तुम गोटे रेकर्डिंग कर दो तापर मुझे जीव चलो
ହସୁଛି ଏ ନାଇଁ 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 ସେଠି ହାଲକା କି ଦେଇଯିବା ତ ହାଲକା ସେଠି ଦେ ଆଉ ହବନି ଚପଲକୁ ପିନ୍ଧି ନାହାନ୍ତି ଚପଲ ଉଠିଯିବ ତୁ ତ ସ୍ୟାଣ୍ଡେଲ ପିନ୍ଧି ଆମେ ତ ବସିଲୁ ସନ୍ତୋଷ ତ ଗଲା ମୁଁ ଆରାମସେ ପଳେଇ ଆଇଲି ମୋର କିଛି ନାହିଁ ହାତ ଦିଅ କ୍ୟାମେରାଟା ନେଇ ଆସ ମୋ ରେକର୍ଡିଂ କରିଦେବ ଆଉ ହାତ ଦିଅ ଥାଉ ନହେଲେ ମୁଁ ଧରିଛି ସାର୍ ହାତଟା ଧର ହାତଟା ଧର ହାତ ଧରା ଧରି କହିବ ହାତ ନ ଧରିଲେ ବାଲାନ୍ସ ପାଇବନି ମେନ୍ ହେଲା ୟା ପରେ ଗୋଡ଼ଟା କୋଉଠି ରଖିବା ସେଠି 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 ସେ କାଠଟା ହଁ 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 କାଠଟି ହଁ ରୁହ ମଧୁ କହିଲେ ମୁଁ ଉଠିକି ଆସିବି ଡେଇଁ ପଡ଼ିବ ଏଠିକି ଡେଇଁ ପଡ଼ ନା ନା ନ ଡେଇଁ ଯଦି ତାହେଲେ ସେଇଠି କରିଦେଲେ ହାତ ଦିଅ ହାତ ହାତଟା ଧରନି ଯେ ବାଲାନ୍ସ ଚପଲ ଫସି ଯାଉଛି ବୁଝିଲ ସେଇଟା ବା ହାତ ଧରିଲି ତମ ମୋର ଚପଲଟା ଫସି ଯାଉଛି ପୁରା ହଁ ଚାଲ ଏଇଠି ଚଳିବ ଆମର ସନ୍ତୋଷ ଆମ ଚପଲ ଫ୍ଲାଟ୍ ଚପଲ ନା ନା ସେଥିପାଇଁ ଏ ଭାଇରେ ଏ ସବୁ ଭୁବନ ମରେଲା ଚାଲ ଆଉ କାଦ ନାହିଁ ତ ଜଙ୍ଗଲରେ ମଙ୍ଗଲ ପାଣିଟା କୋଉଠୁ ଆସୁଛି ମ ଫ୍ଲୋ ହଉଛି ନା ବଢିବ କେମିତି ଆରେ ବର୍ଷା କେମିତି ହଉଛି ପୁଣି କାଦ ଆସିଲା ହଁ ତାପରେ ପଳେଇ ତାପରେ ତା ପରଟା ବହୁତ ଟେନସନ୍ ପୁରା ସେ ଯାଇକି ଆସ ଆଉ ଟିକେ ଆଗକୁ ଆସ ତାପରେ ପଡ଼ିଲେ ପୁରା ଠପ କିଣି ବଳିଯିବ ହରିଣ ଦେଖଉଥିଲ ପୁରା କାଇଁ ଆମେ ଏତେ ଦୂର ପଳେଇ ଆସିଲୁ ତମେ ଟିକେ ରହିଯା ଆମେ ପାଖକୁ ଆସୁ ବହୁତ ଦୂର ଅଛି ଏଇଠି ସାଇକେଲଟା ଧରିକି ଆସିଥିଲା ନା ଚକା ଚକା ସେ ଯୋଉଠି ଆମେ ଡେଇଁଲେନି ସେ କାଦୁରେ ଫସି ଯାଇଥାନ୍ତା କାହିଁ ମ କୋଉ ଆସିଟର ତ ତଳେ କାଦୁକୁ ଦେଖୁଛୁ ମୁଁ ସେଦିନ ସମ୍ଭବ ଯାଇଥିଲୁ ସେଠି ବି ଏମିତି କାଦୁଥିଲା ହେଲା ଜୋତା ପିନ୍ଧିଲୁ ବୋଲି ବଞ୍ଚିଗଲୁ କ'ଣ ହେଲା ବୁବୁଲ ହଁ ତଳେ ବସି ପଡ଼ିଲେ ସାରାକେ ଯାଇ ସାରନ୍ତୁ ଦେଖିବା ସ୍ଥିତି କ'ଣ ତାପରେ ଆମେ ଯିବା ସ୍ଥିତି ଏଇଆ ଯେ ଚପଲ ଖୋଲିକି କାଦରେ ଚଢ଼ିକି ଯିବାକୁ ପଡ଼ିବ ଯାହା କରୁଛ ପଡ଼ନି ଟିକେ
हाँ तो फुटी जी बड़ा ଯିବା କେମିତି ହଁ ନା ଚିପକୁ ଯାଉଛି ଗଲେ ହଁ ଏଇ କାଦର ପଛେ ଗୋଡ଼ଟା ପଶୁ କେମିତି କୋଉଠି ଚଢ଼ି ଗଲ ତମେ ସବୁ କାଠ ମୋର ପୁରା ସ୍ଲିପ୍ କରିଯିବ ନା ଇଏ ଖସୁଛି ମୋର ପୁରା ଫ୍ଲାଟ୍ ଚପଲ ମାଟି ଲାଗି ପୁରା ଖେଳୁଆ ହେଇଗଲାଣି ଆଉ ଆମ ଫ୍ଲାଟ୍ ରହିବ କି ତାପରେ କୁଆଡ଼େ ଚଢ଼ିଲ ତମେ ସବୁ ମତେ କିଛି ଦେଖାଯାଉନି ହଁ ଯାହା ହବ ହବ ଯା चप्पल को लगुच छाड़ी जा पड़ो पछ कौन फेर पछ को मु कहली आम मझे पशिला आउ कौन कर बाट पाइबानी मानस कौन फोन कर ये कौन से चिकटा माटी ना सही टाइप ना संतोष पार्टी सब सी कौन यपट जाए सी जाइन से पटू यपट जाइए शला कल भल है कल रात आसिले एपटे नाम नहीं था पानी केते बढ़ी जी कि केते पानी माने कॉन्सेप्ट बुझी पाले कौन कह तुम एक्चुअली हाँ अच्छा अच्छा जुआर हेले से फ्लोटा एपटे पड़े आसुची अच्छा अच्छा गोटे ऑप्शन कर पारे आमे एपटू जाऊ तुम से पटे फेरी जाओ एठी बेसी पानी चलो चलो अरे सीधा से पानी रे गोड़ रे धोई देबो ना कौन फोटो उठाओ कोडी माने कोड उठे ना बिल्कुल दरकार नहीं गोड़ के लंबे चलो जेटी तक जाओ ना देखा पहुँच पहुँच जाना जेटी हाँ जेटी भितरकनिका जाई न सेठी गपसप चल जीव तांकर हाँ हाँ सी आई गला गला मांकड़ रास्ता पार कला
ଏ ଭାଇ ଏତ ତ ଶୁଖିଲା ଥିଲା। ଏଇଟା ଆମେ ଗଡ଼ିକି ଯାଇନଥିଲେ ତମେ ଦେଖିଲା ସିଧା ହେଇଯାଇଛି। ହଁ ହଁ ଆରେ କେତେ ପାଣି ଆସିଯାଇଛି। ବହୁତ ପାଣି ହେଇଯାଇଛି।